हाय हेलो नमस्ते केमती अच्छा समस्त आशा करছি ସମସ୍ତେ ଭଲରେ ଥିବେ ମୁଁ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ସକାଳୁ କାମ ସାରିକି ଏବେ ମୁଁ ଗାଧେଇକି ପୂଜା କରିସାରିଲିଣି। ଆଜି ସକାଳୁ ମୁଁ ଫୁଲ ତୋଳିବା ପାଇଁ ଯାଇଥିଲି। ଏ ପ୍ରଜାପତିଟା ଆସିକି ମୋ ହାତରେ ବସିଲା। ଦେଖନ୍ତୁ ବସିଛି ସେ ମୋ ହାତରେ, ଜମା ଯାଉନି, ସେମିତି ବସି ରହିଛି। ମୁଁ ତାକୁ ଉଡ଼େଇଲେ ବି ସେ ଯାଉନି, ମୋ ହାତରେ ହିଁ ବସୁଛି ଆସିକି। ଯେତେ ଯାହା କଲେ ବି ଯାଉନି। ଆଜି ଦିନଟା ବହୁତ ଶୁଭ ହବ, ପ୍ରଜାପତିଟା ଆସିକି ମୋ ହାତରେ ବସିଛି। ଦୋକାନ ଯିବି ଯେ ଯା ମ୍ୟାଗି ନେଇକି ଆସିବୁ। ଯା 7ଟା 55 ହେଲାଣି। ଆକୁ ନେଇକି ଯା। ଆକୁ ବି ତ ସାଙ୍ଗରେ ଦୋକାନ ନେଇଯା। ଇଏ ଆଜି ଆମ ଘରକୁ ଆସିଛି। ନୂଆ ଲୋକ ସକାଳୁ ସକାଳୁ ଆସିକି ମୋ ହାତରେ ବସିଛି। ତୋ ହାତରେ ବସୁ ନେ ଟିକେ ତାକୁ କେମିତି ହଉଛି ଦେଖ। କେନେ ସେମିତି କରୁଛୁ? ଯା ଡେରି ହେଲାଣି, ଖାଇକି ଯିବୁ ନା କଲେଜ। ଦେଖନ୍ତୁ ଆମ ଗଛରେ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ଏ ଗଛଟା ମୁଁ ଲଗେଇଥିଲି। ବହୁତ ସୁନ୍ଦର ଫୁଲ ଫୁଟିଛି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆସିଗଲା ମ୍ୟାଗି ନେଇକି। ଏନା ମ୍ୟାଗି କରିନେ ସେ ଖାଇକି ଯିବ। ମ୍ୟାଗି ବନେଇବି ନା। ମ୍ୟାଗି ବନେଇବା ପାଇଁ ପାଣି ବସାଇ ଦେଇଛି। ପାଣି ଗରମ ହେଇଗଲା, ମ୍ୟାଗି ଦେଇଦେଲି। ମ୍ୟାଗି ଟିକେ ସିଝିଗଲା ପରେ ତାକୁ ଓହ୍ଲାଇ ଦେବି। ମ୍ୟାଗି ପାଇଁ ଏଠି ଆଳୁ ପିଆଜ କାଟିକି ରଖିଛି। ମୋ ଝିଅ ମ୍ୟାଗିରେ ଆଳୁ ପକାଇକି କଲେ ଭଲ ଲାଗେ ତାକୁ ଖାଇବା ପାଇଁ। ସେଥିପାଇଁ ମୁଁ ମ୍ୟାଗି କଲାବେଳେ ସବୁଦିନ ଆଳୁ ପକାଇକି କରେ। ଏସବୁ ରେଡ଼ି କରିକି ରଖିଛି। କଢ଼େଇରେ ତେଲ ଦେଇ ଦେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ପିଆଜ ପକାଇଦେଲି। ପିଆଜ ପକାଇକି ଟିକେ ପିଆଜକୁ ଭାଜିଦେବି। କିଛି ସମୟ ଭାଜିଲା ପରେ ପିଆଜ, ତାପରେ ଆଳୁ ପକାଇବି। ଏ ପିଆଜ ଭାଜୁଛି। ପିଆଜ ଟିକେ ଟିକେ ହେଇ ଆସିଲାଣି, ଏବେ ଆଳୁ ପକାଇଦେଲି। ଆଳୁ ଆଉ ପିଆଜକୁ ଏବେ ଭାଜିବି। କିଛି ସମୟ ପର୍ଯ୍ୟନ୍ତ ଭାଜିବି ଆଳୁ ଆଉ ପିଆଜକୁ। ଆଳୁ ଯେତେ ପର୍ଯ୍ୟନ୍ତ ନ ସିଝିଛି ସେତେ ପର୍ଯ୍ୟନ୍ତ ଭାଜୁଥିବେ। ଦେଖନ୍ତୁ ଆଳୁ ଆଉ ପିଆଜ ଭାଜି ହେଇଗଲାଣି, ଆସ୍ତେ ଆସ୍ତେ ହେଇଗଲାଣି। ଆଉ ଟିକେ ହେବ, ତାପରେ ମୁଁ ମ୍ୟାଗି ମସଲା ଦେବି। ମ୍ୟାଗି ମସଲା ଦେଇକି ତାପରେ ମ୍ୟାଗି ଦେବି। ତାପରେ ହେଇଗଲା ମ୍ୟାଗି ଆଉ। ତାପରେ ଓହ୍ଲାଇ ଦେବି ଆଉ। ମ୍ୟାଗି ଦେଖିକି ଭଲସେ ମିକ୍ସ କରିଦେବି। ତାପରେ ହେଇଗଲା ମ୍ୟାଗି ଆଉ। ଏବେ ଝିଅକୁ ଦେବି ଭଲସେ ମିଶାଇ ଦେଇକି। ଝିଅ ଖାଉଛି ଏବେ। ତାକୁ ପଚାରୁଛି ମୁଁ କି ମ୍ୟାଗି କେମିତି ଲାଗୁଛି। ସେ ଖାଇକି କହିବ ମ୍ୟାଗି କେମିତି ହେଇଛି। ଆପଣମାନେ ଦେଖନ୍ତୁ, ଏମିତି ମ୍ୟାଗି କରିକି ଖାଇବେ, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ସବୁବେଳେ ଏମିତି ହିଁ ମ୍ୟାଗି ବନାଏ। ଦେଖନ୍ତୁ ସେ କହିଲା ଭଲ ଲାଗୁଛି ବୋଲି। ତାକୁ ଆଳୁ ପକାଇଲେ ମ୍ୟାଗିରେ ବହୁତ ଭଲ ଲାଗେ।